ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଭଦ୍ରକର ଖତରନାକ ଗ୍ୟାଙ୍ଗଷ୍ଟରଙ୍କ ଗ୍ରୁପ। कौन है ये लोग? ଏମାନେ ଦେଖିବା ପାଇଁ ବହୁତ ସୁନ୍ଦର। ଏମାନଙ୍କ ଭିତରେ ଗୋରା କାଳିଆ ନେଳିଆ ଧଳା କାଳିଆ ଏମାନେ ଏତେ ଖତରନାକ ଯେ 57 ଏକର ଜମିକୁ ଗୋଟେ ରାତ୍ର ଖାଇକି ସଫା କରିଦେଇଛନ୍ତି। ସେଥିପାଇଁ ମାନେ ଆଜି ଆମ ଓଡ଼ିଶା ଷ୍ଟ୍ରାଇକ୍। ଦେଖ ମାଉସ କ'ଣ କହୁଛନ୍ତି। ମାଉସୀ କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଥରେ କହିବି କେଇଥର କହିବି କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। कौन है ये लोग? कहाँ से आते हैं ये? ଏତେ ଷ୍ଟ୍ରାଇକ୍ ପରେ ଏକ ଗ୍ୟାଙ୍ଗଷ୍ଟର ଲିଡରକୁ ପୁଲିସ ଆରେଷ୍ଟ କରି ନେଇଯାଇଛି। ବର୍ତ୍ତମାନ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି କି ଆମ ଗ୍ୟାଙ୍ଗଷ୍ଟରକୁ ଛାଡ଼ିଦିଅ, ଆମେ ଓଡ଼ିଶା ଛାଡ଼ିଦେବୁ। A few moments later. ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ହେଲିକପ୍ଟରଟା ଆସି ପହଞ୍ଚିଗଲାଣି, ଯାହାଫଳରେ ସେମାନେ ବି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇକି ବାହାରି ବସିଛନ୍ତି। ବର୍ତ୍ତମାନ ଆମ ଓଡ଼ିଶା ଛାଡ଼ିବେ।